ଏଇଠି ବି ୱିକେଣ୍ଡ ଯେହେତୁ ଥିଲା ଦୁଇ ତିନି ଦିନ ହେଲାଣି ପୁରା ଲମ୍ବା ୱିକେଣ୍ଡ ଚାଲିଛି ତ ସେଥିପାଇଁ କ'ଣ କରିବୁ ଭାବିକି ପୁଅ ସାଙ୍ଗରେ ଆମେ ଲୁଚକାଳି ଖେଳିଲୁ। ପୁଅ ଏଠି କ'ଣ କରୁଛି, ଖୋଜୁଛି ଆମକୁ କିନ୍ତୁ ଜାଣିପାରୁନି ଯେ ଆମେ ଏଇ ସାଇଡ଼୍ରେ ଅଛୁ। ପାପା ମୁଁ ୟା ଭିତରେ ଲୁଚିଛୁ, ସେ ତା'ର ସେଇଠୁ ସେତିକି ଆସୁଛି। ଟିଭିଟା ଚାଲିଥିଲା ଯେହେତୁ ଖେଳ ଚାଲିଥିଲା ତ ଏଇଟା ଆଉଛି ପାଉନି ପଳଉଛି। ତ ଏଇପଟେ ଦେଖନ୍ତୁ କଣା ବେଟେ ସେ ଦେଖାଯାଉଛି ହେଲା। ତ ଏମିତି ଏମିତି ଆମେ ତା ସାଙ୍ଗରେ ନୁଚକାଳି ଖେଳୁଛୁ ହେଲେ କିନ୍ତୁ ଲାଷ୍ଟକୁ କ'ଣ ହେଉଛି ସସ୍ପେନ୍ସ ଯେତେ ଯାହା ହେଲେ ମା ମନ। ତ ମା ମନ ଲାଷ୍ଟକୁ କ'ଣ କରୁଛି ଆପଣ ଲାଷ୍ଟ ରାଙ୍କ ଦେଖିଲେ ଜାଣିପାରିବେ ଆପଣ ଯେ କ'ଣ ହେଇଛି। ସେ ଆମକୁ ପାଇଛି ନା ଆମେ ତାକୁ ପାଇଲୁ, ନା ମାନେ ମ୍ୟାଚ୍ଟା ଡ୍ର ହେଇଗଲା କ'ଣ ହେଲା ଆପଣ ଏଇଟା ଦେଖନ୍ତୁ ଦେଖନ୍ତୁ ଚାହୁଁଛ। ମୋ ପୁଅ କେତେ ବଡ଼ ହେଇଗଲାଣି, ଆଉ କିଛି ଦିନ ପରେ ତା'ର ଜନ୍ମଦିନ ଆସିବ। ତ ମାନେ ଭାବିଲା ବେଳକୁ ବହୁତ ମନ ଦୁଃଖ ହେଉଛି। ମୋତେ ତ ଗୋଟେ ଗୋଟେ ଦିନ ଭାବିଲା ବେଳକୁ କାନ୍ଦି, ଏଇଠି ଦେଖନ୍ତୁ ମୁଁ ତା ପାଖକୁ ପଳେଇ ଆସିଲି, ଯେତେବେଳେ ମୋ ପାଖକୁ ପଳେଇ ଆସିଲା ପୁରା ଖୁସିରେ। ଆଉ ଏବେ ଦେଖନ୍ତୁ ଦେଖ ସେ ପଛରେ ମା ମାନେ ଜମା ରହିପାରିବେନି। ହେ ଏଠି ଏଠି କବାଟ ପଛରେ ଦେଖେ, ଏପଟେ ଏଠି ଏଠି ହେଇ ସେଠି ହେଇ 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 ପରେ ପଛରେ ପଛରେ ଏଠି ପଛରେ ଅଂଶୁ ଏଇ ହେଇ ପାପା ପାପା ଆଜି ପାପା ପାଖ ଯିବୁ ଦେଖୁନୁ କେଉଁଠି ପାପା ଏତେ ଖୋଜିଲେ କେତେ ସମୟ, 6-10 ମିନିଟ୍ ମୋ ପୁଅଟା ବି ଖୋଜେଇ ଦେଲ ଜାଣିଲ। ଓ ଲୋ ମା ମାନେ ରହିପାରିବେନି, ମା ପଳେଇ ଆସିଲା। ମୁଁ ପଳେଇଲି କାହିଁକି ସେ ପାଟି ଭିତରେ ଯେଉଁ ହାତ ପୁରେଇକି ଓକାର ଉଠିଲେ, ମୁଁ କହିଲି ମା ଲୋ ଯାହା ଖାଇଛି ମୋ ସେ ଖୋଜିଥାନ୍ତା ଛୋଟ ମୁଣ୍ଡ ଖଟ କରୁଥାନ୍ତ, ସେ ଆସିକି ସେ କଣା ବାଟ କଣା ବାଟ କୁକୁନି ଏ କୁକୁନିଟା କୁକୁନିଟା ପୁରା ମୋ ସ୍ୱାମୀ ମିଶନ କ୍ଲିନିଂରେ କ'ଣ ହେଲା କେତେ ଦୂର ଗଲା ଦେଖନ୍ତୁ। ଏଇଟା ସବୁ ଖାଲି କରିଦେଲେ, କାରଣ ବର୍ତ୍ତମାନ ସବୁ ଘରୁ ଆସୁଛନ୍ତି, ଏଇଠି ଆମକୁ ଟାଇମ୍ ଲାଗିବ ଖାଲି କରିବା ପାଇଁ। ଏ ପେଟି ଫେଟି ଏତିକ ବାହାରିଲା, ଏରା ସବୁ ଅଂଶୁକୁ ଦେଖନ୍ତୁ କ'ଣ କରୁଛି। ଆଉ ଆ ଭିତରେ ପଶେଇ ଦେଇଛନ୍ତି, ରୁହନ୍ତୁ ମୁଁ ଦେଖୁଛି ଆପଣଙ୍କୁ କେଉଁଠି ସବୁ ପୁରେଇଛନ୍ତି ଖାଲି କରି ଖାଲି ଇନ୍ ଦ ସେନ୍ସ ଆ ଭିତରେ ପଛରେ ବସିଛି ଦେଖନ୍ତି, ଏମିତି ପସେଇ ଦେଇଛନ୍ତି କ'ଣ ନା ସରିଗଲା। ତ ମାନେ ସେ ଘରୁ ଆକ୍ଚୁଆଲି ଜିନିଷ ବହୁତ ଖାଲି ହେବ, ଆଉ ଏ ଘରୁ ଟିକେ ଏ ଘର ତ ପୁରା ଆଜ୍ଞା ହେଇଗଲା, ଆଉ କିଛି ନାହିଁ, ରେଟ୍ ସବୁ ସେ ଥୋଇପାରିବେ ବି, ଏଗୁଡ଼ାକ ସବୁ ଉପରକୁ ଉଠିବ ନା କ'ଣଟା ସକ୍ସଟା। ଏପଟ ଘରର ଲୁଗା ଥାକଟା ରହିବ, ବାକି ସେପଟଟା ଦେଖିବା କ'ଣ ହେଉଛି। ସେଇଟା ମୋ ଡ୍ରେସ୍, ସେଇଟା ଆଙ୍କ ଡ୍ରେସ୍, ହେଲମେଟ୍, ସେଗୁଡ଼ା ସବୁ ଡେକୋରେଟିଭ୍ ଜିନିଷ ଗୁଡ଼ାକ ସବୁ ଥୁଆ ହେଇଥିଲା। ତ ଏଗୁଡ଼ାକ ସବୁ ଉପରକୁ ଅଧା ପଳାଇଛି, କେତେ ଦୂର କ'ଣ କରୁଛନ୍ତି ମୁଁ ଟିକେ ଦେଖିବି। ଏଇଟା ଗୋଟେ ଆମେ ଅର୍ଡ଼ର୍ କରିଛୁ କିନ୍ତୁ ପୁଅର ଏଇଟା ହେଇନି। ମୋର ଏ ପ୍ରେସ୍କ୍ରିପ୍ସନ୍ଟା ରଖ, ଦେଖନ୍ତୁ ଡ୍ରେସ୍ ଫ୍ରେସ୍ କେଉଁଠି ରଖୁଛନ୍ତି, କ'ଣ କରୁଛନ୍ତି ଟିକେ କରିଯାଆନ୍ତୁ, ଟିକେ ଦେଖିବା କ'ଣ ଗୋଟେ କରୁଛନ୍ତି। କ'ଣ ଡାଉନ୍ସ ବାବା ଦେଖି ଦିଅ, ଇ କ'ଣ ଅନା ଡି ଆସିଲି କି ପୁରା ମୁଠେଇକି ଆଣିଛି, ମୁଁ କହିଲି ଦିଅ ବୋଲି ମୋତେ ଫୋପାଡ଼ୁଛି ଏମିତି। ବଢ଼ିଆ ଲାଗୁଛି ସକ୍ସଟା ପ୍ରିଣ୍ଟେଡ଼୍ଟା ନା, ହଁ ସେଠି କାଇଁ ରଖିଲ ଦେଖୁନ, ଗୋଟେ ଗୋଟେ ଖାଲି କରୁଛନ୍ତି ଇଆଡ଼େ ଏପଟେ, ସେ ଭିତରକୁ ରଖ, ସେ ଯେଉଁ ସେ ଜରିଟା ଆଣିକି ସେ ଯେଉଁ ଜୋତା ଫୋତା ଯେଉଁଠି ରହିନି ସେଇଠି ବି ରଖ ତାରି, ହଁ କୁଆଡ଼େ ଗଲା ସକ୍ସ, କେଉଁଠି ରଖିଲେ କେଉଁ ଡକ୍ଚ
ସେଗୁଡ଼ା ସବୁ ଖାଲି ସେଇଟା ଛତୁଆ ପେପର ଗୁରାକ ପୁଅର, ତାକୁ ଗୋଟେ ସାଇଡ୍ କର। ମୁଁ କହା ପରେ ଚଢ଼ିଗଲେଣି ପୁଅ ମୋର କ'ଣ କେଉଁଠୁ ଦେଖନ୍ତୁ ମୋ ଲୁଗା ଥାକ କେତେ ସୁନ୍ଦର ସେ ସଜାଇ ଥୋଇଛି ଶାଢ଼ୀ ଫାଡ଼ି। ବର୍ତ୍ତମାନ ଟିକେ ଶାଢ଼ୀ ଷ୍ଟପ୍ ଅଛି କାହିଁକି ନା ଦେହ ଯେହେତୁ ଭଲ ନାହିଁ ସେ ସବୁ ଧୁଆଧୁଇ କରୁଛନ୍ତି ତ ଟିକେ ତାଙ୍କୁ ଟିକେ ରିଲାକ୍ସ ପାଇଁ ବେଳେବେଳେ କିନ୍ତୁ ଗୁରୁବାର ଫୁରୁବାର ହେଲେ ଟିକେ ପିନ୍ଧି ଦେଉଛି। ଆଉ ଥାକ ଦେଖନ୍ତୁ କ'ଣ ହେଇକି ପଡ଼ିଛି, ମୋର ଟିକେ ଟିକେ ସଜଡ଼ା ସଜଡ଼ା ଦେଖାଉଛି ତାଙ୍କ କେଉଁଠି ପଡ଼ିଲ ତା ପଛଟି ଗଲ ନା ତମେ ଆଣ ତାକୁ ଉଠିକି କଣ କହୁଛି ଟିକେ ଶୁଣ ତାର ପଚାରି ତାକୁ କ'ଣ କ'ଣ କହୁଛ ହଁ କ'ଣ କରିପାରୁଛନ୍ତି ସେ ଥାକରୁ ବାହାର କରିଦିଅ ସେ ଏଇ ଥାକଟା ବି ଖାଲି କରିଦିଅ ହଁ ଏଇଟା ବହୁତ ଅସନା ଦେଖାଯାଉଛି ପୁରା ମେସି ମେସି ସେ ଉପର ତା ଉପରଟା ଦେଖାଅ ତ ସେ ଉପରଟା ହଁ ସେ ଉପର ଆଉ ଯାହା ତାର ବାର୍ଥଡ଼େ ଡେକୋରେସନର ସବୁ ଯେଉଁ ଜିନିଷ ସାମାନ ଷ୍ଟାଣ୍ଡଟା ଆମର ପୁଣି ଆମର ବି ସବୁ ପ୍ୟାକିଂ ଷ୍ଟାର୍ଟ ହବ ନା ଘରୁ ଆସିଲା ପରେ ନା କି ଆଜି ପୁରା ଘର କ୍ଲିନିଂ ଚାଲିଛି କାହିଁକିନା ଟିକେ ଖାଲି କଲେ ପୁଣି କାରଣ ଚାରି ଜଣ ସେମାନେ ଯେହେତୁ ତାଙ୍କର ସବୁ ସାମାନ ଫାମାନ ରହିବ ଦେଖନ୍ତୁ ଆଉ ମୋ ବାବାଟାକୁ ଦେଖନ୍ତୁ କେଉଁଠି ସେ ତୁ ସେଟ୍ ଦେଖ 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 ଚାର୍ଜରଟା ତମେ ସେମିତି ନଟକେଇକି ରଖୁଛ ସିଏ କ'ଣ କରୁଛି ନା ଟାଣୁଛି ସେଇ ସବୁ ଡେକୋରେସନ ଜିନିଷ ସବୁ ସେଠି ସବୁ ଇଏ କର ତଳେ ପଡ଼ିବ କାହିଁକି ଏବେ ପକେଇବ ମୁଁ କହୁଛି କି ଏଇଟା ନା ଯୋଉ ପୁଣି ଗଦି ଆସିବ ନା ଆମର ହଁ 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 ଏ ବ୍ୟାଗରେ ରଖତ କେତେବେଳେ ଗଲା ଡେକୋରେସନ ଜିନିଷ ଗୁଡ଼ା ଗୋଟେ ଥାକ କର ଗୋଟେ ଜାଗାରେ ପୁରା ରଖ ସାଇଡ଼ କରିକି ଆଜି ପୁରା ମିଶନ ଅଛନ୍ତି ହଜବେଣ୍ଡ କାମରେ ଆଉ ଦେଖନ୍ତୁ ମୋର ରାମଚନ୍ଦ୍ରଙ୍କୁ ଧନୁ ଧରିକି ଚାଲିଛନ୍ତି ରାମଚନ୍ଦ୍ର ମୋର ସେପଟଟା ଖାଲି ଥାଉ ରଖିଦେବି କ'ଣ ରଖିବ ତମେ ରଖୁନ ତମର ଯଦି କ'ଣ ରଖିବ ତମେ ମୁଁ କହୁଛି ଖାଲି କରି ଆମର ଯେତିକି ଯାହା ଅଛି ଠିକ୍ ଅଛି ଆଉ ପୁଣି କ'ଣ ରଖିବ ବାକି ଏଇଆ ଲୁଗା ଡ୍ରେସ୍ ପଟାରେ ଭାଙ୍ଗି ଭୁଙ୍ଗି ଗୋଟେ ଥାକ ଥୋଇଲେ ତ ଏଇଠି ଆମର ଏମିତି ସଜଡ଼ା ସଜଡ଼ି ଷ୍ଟାର୍ଟ ହେଇଯାଇଥିଲା ତ ମୁଁ ଟିକେ ମାନେ ବସ ପଡ଼ିଥିଲି ତାଙ୍କୁ ଟିକେ ଉପଦେଶ ଦେଉଥିଲି ଉପଦେଶ ମାନେ ଇନ୍ ଦ ସେନ୍ସ କି ମୁଁ ଟିକେ ବହୁତ କାମ ଯେହେତୁ ହେଇଯାଉଛି ତ ମଝିରେ ମଝିରେ ମୁଁ ଟିକେ ବସ ପଡ଼ୁଛି କାରଣ ୱିକେଣ୍ଡ ଅଛି ତ ଛୁଟି ଅଛି ଯେହେତୁ ତ ସେ ବି ଟିକେ କାମରେ ଟିକେ ନ ହେଲ୍ପ କଲେ ହେବନି ତ ସେଇଗୁଡ଼ା ସବୁ ଟିକେ ସଜଡ଼ା ସଜଡ଼ି କରିଦେଉଥିଲେ ପୁଅ ଏଠି ମୋର ନାଟକ ମାରୁଛି ଆଉ କାରଣ ଟିକେ ଫାଙ୍କା କଲେ ଯେହେତୁ ତାଙ୍କର ସବୁ ଲଗେଜ୍ ଫଗେଜ୍ ବି ବହୁତ ଥିବ ତ ସେଥିପାଇଁକି ତ ସେ ଟିକେ ମାନେ ଆସିକି ରଖାରଖି କରିବେ ଜିନିଷ ସୋ ସେଥିପାଇଁ ଟିକେ କ୍ଲିନ୍ ଅପ୍ ଟିକେ ଘର କରିଦେବା ତାଙ୍କ ପାଇଁ ଟିକେ ଜାଗା କିଛି ବାହାରିଯିବ ତ ଏମିତି ଚାଲିଛି ତ ମୁଁ ଯେମିତି କହିଲି କି ଆମର ବି ପ୍ୟାକିଂ ହେବ ହଁ ଆମର ବି ପ୍ୟାକିଂ ହେବ ପୁଅର ମୋର ଆଙ୍କର ଘରୁ ଆସିଲା ପରେ ଆମର ବି ଯିବାର ଅଛି ପ୍ଲାନ୍ କୁଆଡ଼େ ଯାଉଛୁ ଆପଣ ଆମ ସହିତ କନେକ୍ଟ ହେଇ ରହିଲେ ଜାଣିପାରିବେ ଏଠି ବ୍ୟାଗ୍ଟାକୁ ମୋର ଚିରି ଦେଇଛନ୍ତି ଦେଖନ୍ତୁ ଏଇଟା ମୋତେ ବହୁତ ଭଲ ଲାଗେ କ'ଣ ଗୋଟେ ଜିନିଷ ପ୍ରେସ୍କ୍ରିପ୍ସନ୍ ଫ୍ରେସ୍କ୍ରିପ୍ସନ୍ ନେଇକି ଯିବା ପାଇଁକି ତ ମୋର ସେଇଟାକୁ ବାହାର କରି ଫୋପାଡ଼ି ଦେଲେ ଆମାଜନ୍ର କିନ୍ତୁ ମୁଁ ସେଇଟା ପୁରେଇଥିଲି ସେଇଟା କଣା ହେଇଛି ତା ଭିତରେ ଜିନିଷ ନ ବାହାରକୁ ଗଳୁ ବୋଲି ମୋ ବୁଦ୍ଧିଆ ସ୍ୱାମୀ ତାକୁ ବାହାର କରିକି ଫିଙ୍ଗି ଦେଲେ ଦେଖନ୍ତୁ କ'ଣ କହୁଛନ୍ତି ମୋତେ ଟିକେ ଦେଖନ୍ତୁ ଦେଖନ୍ତୁ ଆଜି ପୁରା କ୍ଲିନିଂ ହେଉଛି ଆମ
ସେ ଜରିଟା ପୁରେଇଲା ସାଇଡ଼ରେ ଦେଲା ଆଉ ସେଠି ବି ଅଛି ଇଏ ଧର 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 କ'ଣ କହୁଛୁ ଏଇଠି ତ ଏଇ ପାପା କ'ଣ କରୁଛୁ ଦେଖ ଦେଖନ୍ତୁ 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 ଦେ ଦେ ହେଲମେଟ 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 ତମେ ଯେଉଁ ଫୋନ୍ ଚେକ୍ କଲ ଆଜି ଚାଲାଣ କାଟିଛନ୍ତି କି କ'ଣ ଟିକେ ଚେକ୍ କରିଦ କାହିଁକି ନା ଯେଉଁ ଆଜି ଗୋଟେ ହେଲମେଟ ସେ ପିନ୍ଧିକି ଯାଇଥିଲେ ମୁଁ ହେଲମେଟ ପିନ୍ଧିକି ଯାଇନଥିଲି ଏଇଠି ତ ଚଳୁଛି ସମସ୍ତେ ତ ସକାଳୁ ସକାଳୁ ଆମେ ଯେଉଁ ଯାଇଥିଲୁ ମାଛ ଆଣିବା ହେ ହେ ସେ କ'ଣ କହୁଛି କ'ଣ ଦେ ତାକୁ କାଟିଛନ୍ତି ଦେଖନ୍ତୁ ଏମିତି ଆମର ଚାଲିଛି ସଜଡ଼ା ସଜଡ଼ି ହାଏ ମୁଁ ଏଠି ବସି ପଡ଼ିଛି ଆଉ ବସିକି ମୋ କାମ ମୁଁ ସାରିଦେଇଛି ତାଙ୍କ କାମ ପେଣ୍ଡିଂ ଥିଲା ଯେଉଁଟାକି କଥା ହେଇଥିଲେ ଘର ସଜାଡ଼ିବେ ବୋଲିକି ତ ସେ କରୁଛନ୍ତି ତ ମୁଁ ଏଠି ବସିକି ଆରାମ ନେଇଅଛି ଆରାମ ନେଉନି ଭିଡ଼ିଓ କରୁଛି ଦେଖନ୍ତୁ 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 କୁଆଡ଼େ ପାପା ପାପରେ ଚଢ଼ିଯିବ କାଟୁନୁ ଘର ଭିତରେ ହେଲମେଟ ପିନ୍ଧି ତାକୁ ଦେଖାଉଛନ୍ତି ଆଉ ସେ କ'ଣ ହଉଛି ଦେଖନ୍ତୁ କ'ଣ ଏଇଠି ସେ ଚେୟାରଟା ସାଇଡ୍ କଲ ତମ ପୁଅ ଗୁଡ଼ିଏ ଦେଖନ୍ତୁ ଲୋକ କ'ଣ କରୁଛ ବାପକୁ ଦେଖ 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 ସେଠି କିଛି ନାହିଁ ସେଠି ଯୋଉ ହେଲମେଟ ଯୋଉ ରଖିଲ ସେଠି କିଛି ନାହିଁ କାନ୍ଦୁଛୁ ଦେଖେ ଅଂଶୁ ଦେଖେ ଟିକେ ଧର ଭଲ କି ଧର ଛୁଟି ଅଛି ଏ ସେ ତ ଗଲାଣି ପୁରା ବୁଲି ବୁଲି ସେପଟକୁ ଗଲାଣି ଏ ସେପଟକୁ ଯିବ କି ଏପଟେ ଯିବ ଭାବିପାରୁନି ଅଂଶୁ ସାଇଡ୍ କରୁଛୁ ବହୁତ ବୁଦ୍ଧି ମୋ ପୁଅର ବାପ ପୁଅ ଆଜି ପୁରା କାମରେ ଲାଗି ଯାଇଛନ୍ତି ଆସୁନୁ ମୁଁ ଧରିବି ଏ ଆସୁନୁ ହଁ ନା ନା ସେ ଚିରି ବି ଦେଲେ ଏତେ ଜୋରେ ପୁରେଇଲା ତାକୁ ଚିରି ବି ଦେଲେ ଲାଷ୍ଟକୁ ଏଇଟା ମୋ ପୁଅର ଆସିଛି ବେବି ହଗ୍ରୁ କିନ୍ତୁ ଏଇଟା ୟୁଜ୍ ହେଇନି କା ଶୀତ ଦିନ ଆସୁଛି ଏଇଟା ୟୁଜ୍ରେ ଆସିଯିବ ପୁରା ବଡ଼ଟା ଏଇଟା କେତେ 6x6 ନା ରୁହନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଏଇଟା ହଉଛି ଡବଲ ଏକ୍ସେଲ୍ଟା ଡବଲ ବେଡ୍ ପାଇଁ ଦେଖନ୍ତୁ ଏଇଠି ଲେଖା ହେଇଛି
ଏଇଟା ବେବି ହକ୍ର ଏମିତିଆ ତ ମୁଁ ପୁଅ ଛୋଟ ଯେତେବେଳେ ହେଇଥିଲା ପୁରା ଡେ ୱାନ୍ରୁ ତାର କିଣା ହେଇଥିଲା ପୁରା ଏଇଟା ହେଲା ଡବଲ ଏକ୍ସେଲ୍ ଡବଲ ବେଡ଼୍ର ଏଇଟା ଦେଖନ୍ତୁ 200x260 ନା ଏଇଟା ନୁହେଁ ଏଇଟା 6x6ର ନା ନା 6.5x6 କ'ଣ ଗୋଟେ ଏମିତି ହେଇଥିବ 200 ଆପଣ ଟିକେ ଚେକ୍ କରିଦେବେ 200x260 ହେଲା ଫୋକସ୍ ହଁ ଏଇ ଜିନିଷଟା ଆପଣ 200x260 ବାକି ଛୋଟ ଛୋଟ ଯେତେବେଳେ ଛୋଟ ହେଇଥିଲା ତାକୁ ଛୋଟ ଆସିଥିଲା ଏଇଟା ବଡ଼ ଏଇଟା ପିଲାମାନଙ୍କ ତ ବହୁତ ବଢ଼ିଆ ୟୁଜ୍ ପାଇଁକି ବହୁତ ବଢ଼ିଆ ସୁନ୍ଦରୀ ନାମୀ ଅଂଶୁର ଏକା ଜେଜେ ବୋଉ ଅଜା ଆଈ ସମସ୍ତେ ଆସିବେ ବୋଲିକି ସେ ଘର ସଜାଡ଼ୁଛି ଦେଖନ୍ତୁ ଠିକ ଅଛି ଆଉ ସେଠି ସେପଟ ଥାକରେ ଥୁଆ ହେଇଛି ହେଇ ପୁଅ ଗୋଟେ ପୁଅ ପାଖରେ ଗୋଟେ ଆଉ ଗୋଟେ ଥିବ 4 ଆସିଥିଲା ତ ସେମିତି ଆଉ ଆଉ ଗୋଟେ ସେପଟ ଥାକରେ ସେପଟେ ଚଲେଇଛି ତା ପାପା ଗୋଟେ ଦିଦିଛନ୍ତି ବୋଲି ଏଇ ଠାକୁର ଘର ପାଖରେ ହଲ୍ରେ ଫାଇନାଲି କିଛି ତ କ୍ଲିଅର୍ ହେଲା ସେଠି ଗୋଟେ ଥୁଆ ହେଇଛି ସେଟା ଆକ୍ଚୁଆଲି ପୁଅର ଯେଉଁ ହଗିସ୍ କହୁଛି ସରି ଯେଉଁ ଇଏ ୱାଇଫ୍ସଟା ପୁରା ବହୁତ ସାରା ଅର୍ଡ଼ର କରିଦେଇଥିଲି ସରି ଏଠି ପୁଅର ୱାଇଫ୍ସଟା ଥୁଆ ହେଇଛି ତା'ର ବହୁତ ସାରା ମୁଁ ଅର୍ଡ଼ର କରିଦେଇଥିଲି ଆକ୍ଚୁଆଲି ଯେଉଁ ଲାଟିନ୍ ଫାଟିନ୍ ପୋଛିବା ପାଇଁକି ତ ଏଥିରୁ ମୁଁ ପୁରା 6 ପ୍ୟାକେଟ୍ ଅର୍ଡ଼ର କରିଦେଇଥିଲି ଏଇଟା ଟିକେ କମ୍ ପ୍ରାଇସ୍ର ବାକି ତା'ର ଯେଉଁ ୟୁଜ୍ କରୁଛି ମୁଁ ତ ଚିକୋ ୟୁଜ୍ କରେ ଆଉ ଗୋଟେ ଏବେ ଆଣିଛି ବେବି ଏଠି ଚିକୋ ମିଳୁନି ବୋଲି ବେବି ହଗ୍ର ଯେଉଁ ମିଲ୍କ ମଶ୍ଚରାଇଜର୍ଟା ସେଟା ଗୋଟେ କ'ଣ ତା ଉପରେ ତାକୁ ରଖୁଛ ତା ତଳେ ରଖିଦେଲନି ସେ ଜାଗାଟା ବାହାରି ପଡ଼ିଥାନ୍ତା ଏଇଗୁଡ଼ା ସବୁ ଫୋପାଡ଼ନି ତାକୁ ରଖ ଆରେ ରଖିଥା କେତେବେଳେ କାମରେ ଲାଗିବ ମୋ କଥା ଶୁଣୁନାହାନ୍ତି ଦେଖିବା ୱେଟ୍ ମେସିନ୍ ୱେଟ୍ କେତେ ଅଛି ତମର ମୋର ଆଜି ଟିକେ ୱେଟ୍ ଚେକ୍ କରିବା ପୁଅର ହଁ ସକ୍ସ ଗୁଡ଼ାକ ସେଠି ଥୋଇବି ସୁନ୍ଦରୀ ଦେଖନ୍ତୁ ମୋ ସ୍ୱାମୀ ପତି ପରମେଶ୍ୱର ଆଜି ପୁରା କ୍ଲିନ୍ କରିକି ଯାଉ ଥାକ ଗୁଡ଼ାକ ବାହାର କରିଦେଲେ ଆଉ ପୁଅ ତାର ଚଲେଇଛି ସୁନ୍ଦରୀ ନାନୀ ମୁଁ ଏଥିରୁ 5 ଆଣିଥିଲି ତାର ସକ୍ସ ପାଉନଥିଲି କେଉଁଠି ଥୁଆ ହେଇଥିଲା କେତେଟା ଆଉ 4 ପେୟାର ଅଛି ଗୋଟେ ପେୟାର ଏଥିରୁ ୟୁଜ୍ ହେଇଛି ଆଉ ବାକି 3 ପୁଣି ପଛରେ ପାଉନଥିଲି ତ ଆଉ 3 ପୁଣି ପଛରେ ଆଣିଲି ଏଗୁଡ଼ା ସବୁ ବେବି ହଗ୍ର ହିଁ ଏଗୁଡ଼ାକ ଅଂଶୁ କୁଆଡ଼େ ଯାଉଛ ଟିକେ ପେଁ ପେଁ କରିଦେଲି ପେଁ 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 ସେ ଉପରକୁ ରଖିଥାଅ ସେ ଲ୍ୟାପଟପ୍ ହଁ ସେ ସାଇଡ଼୍କି ସବୁ ସେଇଟା କ'ଣ ସେ ଯେଉଁ ଡେକୋରେସନ୍ ଜିନିଷ ସେ ଥାକଟା ପୁରା ଖାଲି କରିଦିଅ କାହିଁ ତାକୁ ସେଠି ରଖିଛ ପେପର୍ ଯାକ ବି ରଖିଦିଅ ସାଇଡ଼୍ରେ ରଖ ହଁ ବାସ୍ ଓ କ'ଣ କହୁଛ କ'ଣ ନାହିଁ ଓ ଲୋ ମୋ ପୁଅର ଗୋଟେ ଦାନ୍ତ ଆସୁଛି ଦେଖନ୍ତୁ ଆଲେ ମାମା ପାଖରେ ଟିକେ ଲ ହେବାକୁ ଆସିଗଲା ଦେଖିଆ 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 ଏଇ ମାଉସ୍ଟା ଆଜି ଆସିଛି ଦେଖିବା ବଢ଼ିଆ ଲାଗୁଛି ପୁରା ପତଳା ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଉସ୍ଟା ନା ପୁରା ପତଳା HP ବଢ଼ିଆ ଲାଗୁଛି ପୁରା କ୍ୟୁଟ୍ ହେଇଛି ପୁଅର ସେ ଯେଉଁ ତା ପ୍ରେସ୍କ୍ରିପ୍ସନ୍ ଯାଙ୍କ ତାର ସବୁ ପୁରେଇ ଦେଲନି ସେ ଫାଇଲ୍ ଭିତରେ ଗୋଟେ ମୋ ପ୍ରେସ୍କ୍ରିପ୍ସନ୍ ଯାଙ୍କ
ତମ ଡ୍ରେସ୍ ସେଠି କାଇଁ ଥୁଆ ହେଇଛି? ଡ୍ରେସ୍ ପ୍ୟାଣ୍ଟ ଏଇଟା ସବୁ କ'ଣ ସେଠି ଥୁଆ ହେଇଛି? ସେଠି ସେ ତଳେ ତାର ଦେଖୁନାହାନ୍ତି ଅଧା ଖେଳଣା ମୁଁ ଏଥିରେ, କାହିଁକି ନା ସେ ଯେଉଁ ପିଗି ତାର ସେ ଯେଉଁ ଖେଳଣାଟା ନା ତାକୁ ମୁଁ ରଖିଦେଇଥିଲି ଭାଙ୍ଗିକି ଗୋଟେ କେଉଁଠି। ସେଠି ମାମା ଉପରେ ବସି ପଡ଼ିଛି, ଦେଖନ୍ତୁ ଆସିକି ମୋ ଉପରେ ବସି ପଡ଼ିଛି, ବସିକି ନା ନାଟ୍ୟ କରୁଛି। କିଏ ନେଖିଲେ ଏଟା? କିଏ କି ମୋ ପୋଲ ଗୋଟେ ଦାନ୍ତ ଆଉଛି ବାଦେ ପୁଲୁ ପୁଲୁ ମୋ ପୋଲ ସେଭେନ କେତେଟା ଟୁଥ ସେଭେନଟା ଟୁଥ ଓ ଦେଖ ବାବା ତ ବେଲୁନଟା ଫାଟିଗଲା, କେଡ଼େ ଜୋରେ ସାଉଣ୍ଡ ହେଲା। ନା ସେଟା ମାଗୁନି, ସେ ବେଲୁନଟା ଠୁ ହେଇଗଲା, ବେଲୁନ ପାପା ପାଖକୁ ପଳାଇ ଏଇଠି ଥିଲା, ପାପାକୁ ଯେମିତି ଦେଖିଲା। ନା ନା ସେ ଯାଉଛି କୁଆଡେ ଦେଖିଆ, ସେ ବେଲୁନଟା କୁଆଡେ ଗଲା ସେ ସେ ଦେଖୁଛି। ବେଲୁନଟା ଯେଉଁ ଫାଟିଲା ଆପଣମାନେ ବି ତ ଲାଇନ୍ରେ ଥିଲେ ଶୁଣିଲେ, ଢୋ ହେଲା ଏଇଠି ଦେଖନ୍ତୁ ସେ ବେଲୁନ। ହଁ ପାଟିରେ ପୁରେଇ ଦେବା, ମୁଁ ସେଥିପାଇଁ ଅଂଶୁ ପାପା ଇଏ କରୁଛନ୍ତି ଦେଖ। ହେଇ ପାପା ପାପା କଲେ, ପାପା କଲେ, ହେଇ ପାପା ଆଉ ଗୋଟେ ବେଲୁନ ଆଲେ ଆଲେ ଏ ବାବଲେ କ'ଣ କହିବ। ସିଏ କ'ଣ ହଉଛି ପାପା ମତେ ନିଅ, ମତେ ଲାଗୁଛି ଯେ ଆଉ ଟିକେ ବଡ ହବ ବୋଲି ମୋଟା ରହି ଫାଟି ଯାଉଛି କି? ସେ ଫୁଙ୍କିଲା ଦେଖନ୍ତୁ। ଆଉ ତମ ତମ ତମର ଗାଡ଼ିର ସେ ଯୋଉ ପୋଛା ଗୁଡାକ ତାକୁ ଉପରୁ ଟେକି ଦିଅ, ସେଇଠିକି ଡେକୋରେସନ ଯୋଉଟା ଅଛି ସେଇଠି ଟେକିକି ଥୋଇ ଦିଅ। ହଁ ମଝିରେ ପୁରେଇ ଦିଅ, ମଝିରେ ପୁରେଇ ଦିଅ, ଡେକୋରେସନ ମଝିରେ ପୁରେଇ ଦିଅ। ନା ସେ ଡରିବ କ'ଣ? ଏଇଟା ଓ ଯୋଉ ଗାଡ଼ି କିଣା ହେଲା ବେଳେ ଗ୍ଲୋଭ୍ସ ଆସିଥିଲା। ଅଂଶୁ ଦେଖିଲ ପାପା କ'ଣ କରୁଛନ୍ତି ଦେଖ। ହଁ ଆମେ ତ ଯାଇଥିଲେ ସେଦିନ ନା 30 କିଲୋମିଟର। ସବୁ ଜିନିଷ ମୋ ସ୍ୱାମୀଙ୍କର ଆସିବ, ଥୁଆ ହବ, କିଛି ୟୁଜ୍ କରିବେ ନାହିଁ। ଛୁଇଁକି ଦେଖୁଛି ପାପାର ଆଙ୍ଗୁଠି ଅଛି କି ନାହିଁ। ଭାଇନା କୁଆଡେ ଯାଉଛ? ପୋପଡ଼ା ପାଇଁ ଚାଲିଲେ ଆଜି ସବୁ କ୍ଲିନ୍ ହେଉଛି ଆମର ଘର। ଓହ ଏମିତି ବେଳେବେଳେ ସ୍ୱାମୀ ମାନେ କାମ କଲେ ଭାରି ବଢ଼ିଆ ଲାଗେ ଦେଖିବାକୁ।